ପାଇଁ ଗଛଟିଏ। ଜାଣିଛ ସାଙ୍ଗମାନେ, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି ଓ ନିଜ ରକ୍ତ ମାଂସ ଦେଇ ଯିଏ ଆମକୁ ବଡ଼ କରିଥାଏ, ସେଇ ହେଉଛି ଆମ ମା, ଆମ ଜନ୍ମଦାତ୍ରୀ। ଆଉ ଜୀବନ ସାରା ଆମ ପରିବାରକୁ ସାରା ଜୀବଜଗତକୁ ଖାଦ୍ୟ ଯୋଗାଏ, ଯିଏ ଭରପୁର ଅମ୍ଳଜାନ ଯୋଗାଇ ଦେଇ ଆସିଛି, ସେ ହେଉଛି ଆମର ଆଉ ଗୋଟିଏ ମା, ଗଛ ମା। ଆମେ ଆମ ମା'ର ଋଣ କେବେ ବି ଶୁଝିପାରିବାନି ସାଙ୍ଗମାନେ। ବାସ୍ ପାରିବା ଯଦି ମା ପାଇଁ ଗଛଟିଏ ଲଗାଇଥିବା ଗଛଟିର ଉଚିତ ଯତ୍ନ ନେଇ ଆମେ ଆମ ବିଦ୍ୟାଳୟ ଓ ଆମ ଗାଁକୁ ସବୁ ଜିମାରେ ଭରି ଦେଇପାରିବା। ତେବେ ଆସ ଆଜି ଆମେ ଗୀତ ଗାଇ ଗାଇ ଗଛ ଲଗାଇବା। 18କ ପଣିକିଆରେ ମା ପାଇଁ ଗଛଟିଏ। ଲା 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 18କେ 18 ମା ପରି ସାହା ଗଛ ଜୀବ ଜଗତର, ମା ପରି ସାହା ଗଛ ଜୀବ ଜଗତର। ଲା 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 18 ଦୁଣେ 36, 18 ଦୁଣେ 36 ଗଛ ମୂଳେ ଦେବା ପାଣି ଆମେ ହେବା ଖୁସି, ଗଛ ମୂଳେ ଦେବା ପାଣି ଆମେ ହେବା ଖୁସି। ଲା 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 18 ତିରିକି 54, 18 ତିରିକି 54 ଶ୍ୱାସକ୍ରିୟା ପାଇଁ ଗଛ ଦିଏ ଅମ୍ଳଜାନ, ଶ୍ୱାସକ୍ରିୟା ପାଇଁ ଗଛ ଦିଏ ଅମ୍ଳଜାନ। ଲା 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 18 ଚଉକ 72, 18 ଚଉକ 72 ଜଙ୍ଗଲ ବଡ଼ ସମ୍ପଦ ସୁରକ୍ଷା ଜରୁରୀ, ଜଙ୍ଗଲ ବଡ଼ ସମ୍ପଦ ସୁରକ୍ଷା ଜରୁରୀ। ଲା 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 18 ପଞ୍ଚାକେ 90, 18 ପଞ୍ଚାକେ 90 ପକ୍ଷୀଙ୍କର ଘର ଗଛ ମନେ ରଖିଥିବେ, ପକ୍ଷୀଙ୍କର ଘର ଗଛ ମନେ ରଖିଥିବେ। ଲା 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 1868, 1868 ଖରା ବେଳେ ଗଛ ଛାଇ ଦୂର କରେ କଷ୍ଟ, ଖରା ବେଳେ ଗଛ ଛାଇ ଦୂର କରେ କଷ୍ଟ। ଲା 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 18 27 26, 18 27 26 ଅଙ୍ଗାରକାମ୍ଳକୁ ଗଛ ନେଇଯାଏ ଶୋଷି, ଅଙ୍ଗାରକାମ୍ଳକୁ ଗଛ ନେଇଯାଏ ଶୋଷି। ଲା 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 18 ଅଷ୍ଣାଶୟ 44, 18 ଅଷ୍ଣାଶୟ 44 ଗଛ ଅଛି ସିନା ବୋଲି ମେଘ ଯାଏ ବରସି, ଗଛ ଅଛି ସିନା ବୋଲି ମେଘ ଯାଏ ବରସି। ଲା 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 18 ନୂଆ 162, 18 ନୂଆ 162 ଆନନ୍ଦରେ ଫୁଲ ଫଳ ଗଛ ଦିଏ ଭେଟି, ଆନନ୍ଦରେ ଫୁଲ ଫଳ ଗଛ ଦିଏ ଭେଟି। ଲା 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 18 10 180, 18 10 180 ମା ପାଇଁ ଗଛଟିଏ ଲଗାଇବା ବସି, ମା ପାଇଁ ଗଛଟିଏ ଲଗାଇବା ବସି। ଲା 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 ଲା